ମାଲକାନଗିରି ଏକ ଉପାନ୍ତ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାରେ କାମ କରିବା ପାଇଁ ସେଭଳି କିଛି ପନ୍ଥା ନଥିବା କାରଣରୁ ଜିଲ୍ଲାବାସୀ ଅନେକ ସମୟରେ କାମ ପାଇଁ ସୀମାନ୍ତ ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ଠିକ୍ ସେହିଭଳି ସମାରୁର ପୁଅ ମଧ୍ୟ କାମ କରିବା ପାଇଁ ଘର ଛାଡ଼ି ଚାଲିଯାଇଥିଲା, କିନ୍ତୁ ଆଉ ଫେରିନଥିଲା। ତେବେ ପାଣ୍ଡୁ ଘର ଛାଡ଼ି ଗଲାପରେ ପରିବାର ଉପରେ ଦୁଃଖର କଳା ବାଦଲ ଢାଙ୍କି ହୋଇପଡ଼ିଥିଲା। ବାପା ସମାରୁ ନିଜର ଗୋଟିଏ ବୋଲି ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଦୀର୍ଘ 20 ବର୍ଷ ପରେ ପାଣ୍ଡୁ ଘରକୁ ଫେରିବା ପରେ ବାପା ସମାରୁର ମୁହଁରେ ହସର ଲହରି ଖେଳି ଯାଇଥିଲା। ନିଜର ହଜିଯାଇଥିବା ପୁଅକୁ 20 ବର୍ଷ ପରେ ଦେଖି ବାପା ସମାରୁ ପୁଅକୁ ଆଲିଙ୍ଗନ କରି ଘରକୁ ପାଛୋଟି ନେଉଛି, କୋଳେଇ ଦେଉଛି ତ ଆଉ କେତେବେଳେ ନିଜ ହାତରେ ଖୁଆଇ ମଧ୍ୟ ଦେଉଛି। ପୁଅକୁ ନିଜ ହାତ ପାଖରେ ଦେଖି 20 ବର୍ଷର ଦୁଃଖ ଭୁଲି ଯାଇଛି ସମାରୁ। 20 ବର୍ଷ ପିଲା ପାଇନଥିଲା, ଏବେ ତାର ମନ ଇଚ୍ଛାରେ ଆଇଲା। ସେ ଆଇଲା ବୋଲି ମୁଁ କାନ୍ଦିଲି, ମୋର ଗୋଟେ ପୁଅ, ମୋର ଚାକିରି ବି ଛାଡ଼ିଦେଲି ସାର୍ଙ୍କ ପାଖରେ, ଏବେ କେତେ ପାଇଥିଲ, ସେ ପାଇବାଟା ମୁଁ ବସିକିରି ଖାଇଥାନ୍ତା, ତାଙ୍କୁ ଖୁସି ଲାଗୁଛି। ଗାଁ ସାରା ଲୋକ ବହୁତ ଖୁସି, ଆଉ ତାଙ୍କ ପରିବାର ଲୋକ ତ ଏମିତି ଅବସ୍ଥାରେ ହେଇଥିଲେ ତାର ଦୁଃଖରେ, ଆଜି ସେ ତାର ପରିବାରର ସେ ଲୋକକୁ ଦେଖିକିରି ବହୁତ ଖୁସିରେ ଖୁସିର ଲହର ଖେଳିଛି ଆଜ୍ଞା। ପାଣ୍ଡୁ ଘର ଛାଡ଼ି ଯିବା ପରେ ପ୍ରଥମେ ହାଇଦ୍ରାବାଦ, ଏହାପରେ ଚେନ୍ନାଇ, ଗୁଜରାଟ ଭଳି ଅନେକ ସ୍ଥାନରେ କାମ କରିବାକୁ ଯାଇ ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିଲା। ସେ ନିଜ ଘରକୁ ଆସିବାକୁ ଚାହିଁଲେ ମଧ୍ୟ ଆସିପାରୁନଥିଲା। 20 ବର୍ଷ ବାହାରେ ରହିଥିବା କାରଣରୁ ସେ ନିଜ ପରିବାର କଥା ମଧ୍ୟ ଭୁଲି ଯାଇଥିଲା। ଶେଷରେ ବହୁ ପଚରା ଉଚରା କରି ନିଜ ଘରେ ପହଞ୍ଚିଥିଲା ପାଣ୍ଡୁ। ତେବେ 20 ବର୍ଷ ପରେ ପାଣ୍ଡୁ ଘରକୁ ଆସିଲା ସତ, କିନ୍ତୁ ପାଣ୍ଡୁ ଛାଡ଼ି ଯାଇଥିବା ସ୍ତ୍ରୀ ପାଣ୍ଡୁକୁ ଛୁରୀ ଛୁରୀ ମୃତ୍ୟୁବରଣ କରିଥିଲା ଓ ତାର 2 ପୁଅ ଝିଅ ମଧ୍ୟ ବିବାହ କରିସାରିଛନ୍ତି। 20 ବର୍ଷ ପରେ ମୁଁ ଆଇଲି ଘରଠୁ, ଘର ଆଇଲା ବେଳେ ମୋତେ କଷ୍ଟ ଲାଗିଲା, ବୟସୀ ଲାଗିଲା, ମୋ ବାପା ମାଆକୁ ଦେଖିଲି, ସବୁ ଦେଖିଲି, ମୋର ମାଝିନା ମରିଗଲା ଯେ ସେଟା ପାଇଁ ଦୁଃଖ ହେଇଗଲି। ପିଲା ସବୁ ବି ଭୁଲୁଛି, ତା ଗୋଟେ ମାଇକିନା ମରିଲା ବି ସେ ଜଣା ନାହିଁ। ଏବେ ଆସିଲା ପରେ ତାର ବାପା ମାଆ ବି ଖୁସି ହେଲା, ବହୁତ ଚିନ୍ତାରେ ଥିଲା, ଏବେ ଆହୁରି ଏବେ ଟିକେ ଖୁସିରେ ଅଛି। ତେବେ 20 ବର୍ଷ ପରେ ପୁଅ ଘରକୁ ଫେରିଥିବା ଯୋଗୁଁ ପୁଣି ଥରେ ଦୁଃଖ ପରିବାରରେ ଖୁସିର ଲହରି ଖେଳିଯାଇଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।